ଆଉ ସାଙ୍ଗମାନେ କିନ୍ତୁ ଅଛ ରାୟଡ଼ ଅଛ ନା ଜିନ୍ଦା ଅଛ ସିନ୍ଦା ଅଛ ଭିଡ଼ିଓ ଦେଖୁଥ ଲାଇକ୍ କମେଣ୍ଟ ସାର୍ ନିଶ୍ଚୟ କରୁଥ ଆଉ ଯଦି ଚ୍ୟାନେଲକୁ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଚାଲନ୍ତୁ ଯିବା ଆଜି ଆମ ସ୍କୁଲ ବୁଲିବାକୁ ଭାଇ ଦୁଃଖର ବିଷୟ କି କିଛି ଗୋଟେ ଅସୁବିଧା କାରଣରୁ ଭିଡ଼ିଓ ଆସିପାରୁନଥିଲା ତ ଯେଉଁମାନେ ଆମେ ସବସ୍କ୍ରାଇବ୍ ମାନେ ଚାହିଁଥିଲେ ତ ଆଜି ମୋ ସ୍କୁଲ ଭିଡ଼ିଓ ମୁଁ ବୁଲି ସମସ୍ତଙ୍କୁ ଦେଖାଉଛି ମୁଁ ଯାଉଛି ଆପଣମାନେ ଦେଖନ୍ତୁ ଭିତର ନକ୍ସା ଚେଞ୍ଜ ହେଇଯାଉଛି ଭିତର ନକ୍ସା ଚେଞ୍ଜ ହେଇଯାଉଛି ହଁ ସେଇଟା ଆମେ ଆମେ ଥିଲାବେଳେ ତ ହେଇଯାଇଥିଲା ତ ଏ ଫ୍ଲୋରଟା ସେ ଫ୍ଲୋରଟା ହେଇଯାଇଥିଲା ହଁ ହେଇଯାଇଛି ହଁ ସେ ଉପର ବିଲ୍ଡିଂ ହେଇଥିଲା ତା ଉପରଟା ହେଇନଥିଲା ନା ଏଇଟା ନଥିଲା ଏଇଟା ମୁଁ ଭିଡ଼ିଓରେ ଦେଖିଲି ଯେଉଁଟା ଓପନିଂ ହେଲା ଦିନ ସେ ବିଷୟରେ ଭିଡ଼ିଓ ଦେଖିଲି ଆଉ ପୁରୁଣା ଗୁରୁଜା କିଏ ଅଛନ୍ତି ଯେଉଁ ଅଛନ୍ତି ଆଉ ଆଉ ଆଙ୍କେ ଯେଉଁ ହିନ୍ଦୀ ପଢ଼ୁଛନ୍ତି
ହଁ